ଉଡିଯାଇଛି ଧରିଲେ ମିଛ ବନୀକରଣର ସତ ଗୁମର। ବୃକ୍ଷରୋପଣ ନାଁରେ 203 କୋଟି ଟଙ୍କା ଲୁଟ। ଫୁଟପାଥରେ ଲାଗିଥିଲା ଗଛ, ମିଛ ଥିଲା ନେଟ୍ ସେଟ। ନଜର ପକାନ୍ତୁ ସୋମବାର ରାଜ୍ୟ ମହାଲେଖାଗାର ବା ସିଏଜିଙ୍କ ପକ୍ଷରୁ ପ୍ରକାଶ ପାଇଥିବା ଏହି ରିପୋର୍ଟ ଉପରେ। ରିପୋର୍ଟ କହୁଛି ବୃକ୍ଷରୋପଣ ନାଁରେ ରାଜ୍ୟ ରାଜକୋଷରୁ ହୋଇଛି ଶହ ଶହ କୋଟିର ଦୁର୍ନୀତି। ଏପରିକି ସହରାଞ୍ଚଳ ବୃକ୍ଷରୋପଣ ନାଁରେ ଫୁଟପାଥରେ ମଧ୍ୟ ଲଗାଯାଇଥିଲା ଗଛ। ଏହି ହେଉଛି ସିଏଜିଙ୍କ ଦ୍ୱାରା ଧରାଯାଇଥିବା ମିଛ ବନୀକରଣ ସତ ଦୁର୍ନୀତି 6ର ରିପୋର୍ଟ। ଦୁର୍ନୀତି ନମ୍ବର 1, ସରକାରଙ୍କ 485 ବୃକ୍ଷରୋପଣ କାର୍ଯ୍ୟକ୍ରମରୁ 191ଟି ସଫଳ ହୋଇନାହିଁ, ଯାହାଦ୍ୱାରା 13 କୋଟି 17 ଲକ୍ଷ ଟଙ୍କା କ୍ଷତି ହୋଇଛି। ବିଫଳତାର କାରଣ ଘଞ୍ଚ ଜଙ୍ଗଲରେ ବୃକ୍ଷରୋପଣ ସ୍ଥାନଗୁଡ଼ିକର ଅନୁପଯୁକ୍ତ ଚୟନ। ଦୁର୍ନୀତି ନମ୍ବର 2, ଅଡିଟ୍ ଟିମ୍ ଏବଂ ବନ ଅଧିକାରୀମାନେ ଯାଞ୍ଚ କରିଥିବା 41ଟି ବୃକ୍ଷରୋପଣରୁ 20ଟି ବିଫଳ ହୋଇଥିବାରୁ 2 କୋଟି 67 ଲକ୍ଷ ଟଙ୍କାର କ୍ଷତି। ସେହିପରି ବିଭିନ୍ନ ଉପାଦାନ ପାଇଁ ଜଙ୍ଗଲ ବିଭାଗ ବ୍ୟୟ ନିୟମକୁ ଉଲ୍ଲଙ୍ଘନ କରି ଅଧିକ ଟଙ୍କା ଖର୍ଚ୍ଚ କରାଯିବାରୁ 99 ଲକ୍ଷ ଟଙ୍କା କ୍ଷତି ହୋଇଛି। ଦୁର୍ନୀତି ନମ୍ବର 3, ଫୁଟପାଥରେ ବୃକ୍ଷରୋପଣ ଏବଂ ଟ୍ରେଞ୍ଚଗୁଡ଼ିକୁ ଢାଲୁ ସହ ପରପେଣ୍ଡିକୁଲାର ଭାବେ ଖୋଳାଯାଇନଥିବାରୁ 68 କୋଟି 36 ଲକ୍ଷ ଟଙ୍କାର କ୍ଷତି। ଦୁର୍ନୀତି ନମ୍ବର 4, ବୃକ୍ଷରୋପଣରେ ଅନୁପଯୁକ୍ତ ଅବ୍ୟବସ୍ଥା କାରଣରୁ 63 କୋଟି 19 ଲକ୍ଷ ଟଙ୍କାର କ୍ଷତି। ଦୁର୍ନୀତି ନମ୍ବର 5, ସହରାଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତାରତମ୍ୟ ନଥିବାରୁ 39 କୋଟି 80 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ବେଳେ ବାଡ଼ ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ପାଣ୍ଠିର ଆବଣ୍ଟନରେ ଅନିୟମିତତା ଯୋଗୁଁ 14 କୋଟି 82 ଲକ୍ଷ କ୍ଷତି ହୋଇଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସରକାର ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି, ବିଭାଗ ବି ବିଲ୍ ଠିକ୍ ଭାବରେ ଦେଖୁନାହାନ୍ତି। ଏହାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ PAC କମିଟିରେ ମଧ୍ୟ ଇଏ କଥାକୁ ଆଲୋଚନାକୁ ନିଆଯିବ, ସମ୍ପୃକ୍ତ ଅଧିକାରୀମାନଙ୍କୁ ଡକାଯିବ। ଯେଉଁ ଅଫିସରମାନେ କରିଛନ୍ତି, ବିଶେଷ କରି PDDRDA ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ, ଦୁଇ ଲୋକ ଉପରେ ଇମିଡ଼ିଏଟଲି ଆକ୍ସନ୍ ନେବା କଥା। ଆଉ 191 ପ୍ରୋଜେକ୍ଟର ଯେତେ ଗଛ ହେଇନାହିଁ, ସବୁ ପଇସା ସେମାନଙ୍କରୁ ରିକଭରି କରିବା କଥା। ସେପଟେ ରିପୋର୍ଟରେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ କହୁଛି ଜଙ୍ଗଲ ସମ୍ପଦର ପରିଚାଳନା ପାଇଁ ରାଜ୍ୟର ନିଜସ୍ୱ ଜଙ୍ଗଲ ନୀତି ନାହିଁ, ସେଥିପାଇଁ ସବୁଜ ବଳୟ ବଢ଼ାଇବା ଲାଗି ଉପଯୁକ୍ତ ଯୋଜନା ପ୍ରସ୍ତୁତ ହୋଇପାରୁନାହିଁ। ବିନା ଅନୁମୋଦନ ଯୋଜନାରେ ଜଙ୍ଗଲ ବିଭାଜନଗୁଡ଼ିକ କାମ କରୁଛନ୍ତି। ଶାଳ ଓଡ଼ିଶାର ମୂଳ ସ୍ୱଦେଶୀ ପ୍ରଜାତି ହୋଇଥିବା ବେଳେ ତାକୁ ସମ୍ପୂର୍ଣ୍ଣ ଅଣଦେଖା କରି ଶାଗୁଆନକୁ ପ୍ରମୁଖ ପ୍ରଜାତି ଭାବେ ରୋପଣ କରାଯାଇଛି, ଫଳରେ ଉଦ୍ଭିଦ ସମୂହ ଓ ଜୈବ ବିବିଧତା ଉପରେ ତାହାର ପ୍ରଭାବ ପଡ଼ିଛି। ସେହିପରି ମନରେଗା ଅଧୀନରେ ଯେଉଁ ବୃକ୍ଷରୋପଣ କରାଯାଉଥିଲା ସେଥିରେ ବନଖଣ୍ଡ ଅଧିକାରୀ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମଧ୍ୟରେ କୌଣସି ସମନ୍ୱୟ ରହିନାହିଁ। ଖାଲି ଅଭିଯୋଗ କରିଦେଲେ ତ ହେବନି, ତାର ସତ୍ୟତା ଥିବା ଦରକାର, ତାର ବାସ୍ତବତା ଥିବା ଦରକାର। ଆମକୁ ଠିକ୍ ସମୟରେ ସେ କଥା ସିଏ କମିଟିରେ ପଡ଼ିବ ଏବଂ ସରକାର ତା ଉପରେ ନିଷ୍ପତ୍ତି ନେବେ। 2013-14ରୁ 2017-18 ପର୍ଯ୍ୟନ୍ତ ହୋଇଥିବା ବୃକ୍ଷରୋପଣ ଗୁଡ଼ିକର ଅଡିଟ୍ କରି CAG ଏହି ସବୁ ତଥ୍ୟ ଦେଇଛନ୍ତି। ଆଉ ଏହି ସମୟ ଭିତରେ ବୃକ୍ଷରୋପଣ ବାବଦରେ 1176 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 203 କୋଟି ଟଙ୍କା ହରିଲୁଟ ହୋଇଛି। ବନ ବିଭାଗର ଏହି ବଡ଼ ଦୁର୍ନୀତି ପାଇଁ ଦାୟୀ କିଏ? ତଦନ୍ତ କରି ଆକ୍ସନ ନେବେ ନା ଚୁପ୍ ରହିଯିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।